ସତ ହେଲା ମାଳିକା, ପୁଣି ମିଳିଲା ବିନାଶ ପୂର୍ବରୁ ଧ୍ୱଂସ ଲୀଳାର ସଙ୍କେତ। ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାଳିକା ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବାରମ୍ବାର କଳିଯୁଗ ଶେଷ ସଙ୍କେତ ମିଳି ଚାଲିଛି, ବାରମ୍ବାର ଅଘଟଣ ଘଟି ଚାଲିଛି। ମାଳିକାରେ ଯାହା ବି ଲେଖା ଥିଲା ସେ ସବୁ ଘଟଣା ଘଟି ଚାଲିଛି। 2022ରେ ଭୟ ସୃଷ୍ଟି କରିଚାଲିଛି ପ୍ରକୃତି। ତାମିଲନାଡ଼ୁରେ ଭଦ୍ରକାଳୀ ମନ୍ଦିରରେ ଘଟିଛି ଅଘଟଣ, ମିଳିଛି କଳିଯୁଗ ଶେଷର ସଙ୍କେତ। ଭଦ୍ରକାଳୀ ମନ୍ଦିର ହୁତୁ ହୁତୁ ହୋଇ ଚଳିଯାଇଛି, କାରଣ ଅସ୍ପଷ୍ଟ। ରହସ୍ୟ ମଧ୍ୟରେ ରହିଛି, କେହି ବି କହିପାରୁନାହାନ୍ତି କିପରି ଭାବରେ ନିଆଁ ଲାଗିଲା। ଆଉ ତାପରେ ଓଡ଼ିଶାରେ ହୋଇଛି ପ୍ରଚଣ୍ଡ ଶବ୍ଦ, ଶୂନ୍ୟରୁ ଶୁଭିଲା ଗର୍ଜନ। ତେବେ କ'ଣ ଇଏ ବିନାଶ ପୂର୍ବରୁ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦେଉଛନ୍ତି କି ସଙ୍କେତ, ନା ଆଉ କ'ଣ? ଚାଲନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତାମିଲନାଡ଼ୁର ଶିବକାଶୀରେ ରହିଛି ମା' ଭଦ୍ରକାଳୀଙ୍କ ମନ୍ଦିର। ଆସ୍ଥା ବିଶ୍ୱାସର ଭରା ଏ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଚାରିଦିନ ପୂର୍ବରୁ ହଠାତ୍ ଲାଗିଯାଇଥିଲା ନିଆଁ, ମନ୍ଦିର ଚୂଳରେ ହଠାତ୍ ଲାଗିଥିଲା ନିଆଁ। ତେବେ କିପରି ଏ ନିଆଁ ଲାଗିଲା ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ତେବେ ଯାହା ବି ହେଉ, ଅନ୍ୟପଟେ ଶୁଭିଛି ପ୍ରଚଣ୍ଡ ରଡ଼ି ଓଡ଼ିଶାର ତିନି ଜିଲ୍ଲାରେ। ବିଜ୍ଞାନ କହୁଛି ଏ ହେଉଛି ଯୁଦ୍ଧ ବିମାନର ଶବ୍ଦ। ଆଉ କିଛି ଦର୍ଶକ ମଧ୍ୟ ମାଳିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଯୁଦ୍ଧ ବିମାନର ଶବ୍ଦ, ତାହେଲେ କ'ଣ ସେ ଶବ୍ଦ ମାତ୍ର 2-3 ସେକେଣ୍ଡ ପାଇଁ ଶୁଭାଗଲା? ଆଉ ତାପରେ ମଧ୍ୟ ଯୁଦ୍ଧ ଜାହାଜ ସମାରେ ଭ୍ୟାସ କରୁଛନ୍ତି, କିନ୍ତୁ ସେଭଳି ଶବ୍ଦ କାହିଁକି ଶୁଣାଯାଉନାହିଁ? ଯେତେବେଳେ ଯୁଦ୍ଧ ଜାହାଜ ଯାଉଛନ୍ତି ତା'ର ଶବ୍ଦ ଭିନ୍ନ ରହୁଛି। ବିଜ୍ଞାନ ଯାହା ବି କହୁ, ମାଳିକା ଅନୁଯାୟୀ ସେଇଟା ଭୈରବୀଙ୍କ ରଡ଼ି ଥିଲା। 2023 ପୂର୍ବରୁ ଭୈରବୀ ରଡ଼ି ଦେଲେ। 2023ରେ ବଡ଼ ଘଟଣା ଘଟିବାକୁ ଯାଉଛି। ଆମେ ବାରମ୍ବାର ପୂର୍ବରୁ ମଧ୍ୟ କହିଛୁ, ଓଡ଼ିଶାରେ 2023ରେ ବଡ଼ ଘଟଣା ଘଟିବ, ବଡ଼ ଧରଣର ଭୂମିକମ୍ପ ହେବ ସାରା ବିଶ୍ୱରେ, ଓଡ଼ିଶାରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପିବ, ବଡ଼ ଧରଣର ସୁନାମି ହେବ 2023ରେ, ବହୁ ଦେଶର ଉପକୂଳବର୍ତ୍ତୀ ସହର ବୁଡ଼ିବାକୁ ଯାଉଛି। ତେବେ ତାମିଲନାଡ଼ୁର ମା' ଭଦ୍ରକାଳୀ ମନ୍ଦିରରେ ଏ ଘଟଣା ଘଟିବା ଛୋଟିଆ କଥା ନୁହେଁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଧ୍ୱଂସଲୀଳା, ମଠ ମନ୍ଦିର ସବୁ ଧ୍ୱଂସ ହୋଇଚାଲିଛି। ଗୋଟିଏ ପରେ ଗୋଟିଏ ମଠ ମନ୍ଦିରକୁ ଭଙ୍ଗାଯାଇ ଧ୍ୱଂସ କରାଯାଉଛି। ଆଗକୁ ୟାଠାରୁ ମଧ୍ୟ ବଡ଼ ଘଟଣା ସବୁ ଘଟିବ। ମା' ଭଦ୍ରକାଳୀ ସଙ୍ଗାଲ ଲୀଳା ଆରମ୍ଭ କରିବେ 2023ରୁ, ଲକ୍ଷ ଲକ୍ଷ ଲୋକଙ୍କର ବଳି ପଡ଼ିବ 2023ରେ। ଦର୍ଶକ ବନ୍ଧୁ, ସମୟ ଆସିସାରିଛି, ଏଥର କେବଳ ସଚେତନ ହୋଇ ରୁହନ୍ତୁ, କୌଣସି ବି ସମୟରେ କିଛି ବି ଘଟିପାରେ। ସତର୍କ କରୁଛି ମାଳିକା ଆପଣମାନଙ୍କୁ, ସାରା ବିଶ୍ୱ ଏବେ ଜଳିବାକୁ ଯାଉଛି, ସାରା ବିଶ୍ୱ ଦେଖିବ କଳ୍କି ଲୀଳା। ଢେଙ୍କାନାଲର ପ୍ରସିଦ୍ଧ ଜୋରନ୍ଦା ଗାଦି, ଆସ୍ଥା ବିଶ୍ୱାସର ଭରା ଜୋରନ୍ଦା ଗାଦିରୁ ମଧ୍ୟ ଧ୍ୱଂସ ଲୀଳା ପୂର୍ବରୁ ସଙ୍କେତ ମିଳିଛି। ସବୁଦିନ ପାଇଁ ଅଖଣ୍ଡ ଦୀପ ଧ୍ୱନି ମନ୍ଦିର ଲିଭି ଯାଇଛି, ଧ୍ୱଂସ ହୋଇଯାଇଛି। ଆଉ ଏଥର ଜୀବନ ଦୀପ ଲିଭିବାକୁ ଯାଉଛି, ବିନାଶ ଲୀଳାକୁ ଆଉ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ବିନାଶ ନିଶ୍ଚିନ୍ତ। ଏଥର ଅସଲ ଖେଳ 2023ରୁ ଆରମ୍ଭ ହେବ, ସାରା ବିଶ୍ୱ ଦୋହଲି ଯିବ, ଚମକି ପଡ଼ିବ, ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିସାରିଛି 2022 ମସିହା। 2023ରେ ବିନାଶ ନିଶ୍ଚିତ। ସେଥିପାଇଁ ବାରମ୍ବାର କହୁଛୁ, ମାଳିକାର ସତ୍ୟତାକୁ ବୁଝନ୍ତୁ, ବିଜ୍ଞାନ କଥାରେ ନଯାଇ ମାଳିକାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମାଳିକା ଭୟଭୀତ କରିବା ପାଇଁ ନୁହେଁ, ବରଂ ସଚେତନ କରିବା ପାଇଁ ଆପଣମାନଙ୍କ ପାଇଁ ଲେଖାଯାଇଥିଲା। ମାଳିକା କେବଳ ସତର୍କ କରୁଛି ଏ କଳିଯୁଗର ମଣିଷମାନଙ୍କୁ, ସୁଧୁରି ଯାଅ, ନହେଲେ ମରିବ, ଯେଉଁମାନେ ପାପି ସେମାନଙ୍କର ସଂହାର ହେବ ଖୁବ୍ ଶୀଘ୍ର। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ, ଆମେ ବାରମ୍ବାର ଆମ ଲକ୍ଷ୍ୟ ସନାତନ ଧର୍ମକୁ ପ୍ରଚାର କରିବା, ମାଳିକାର କଥାକୁ ପହଞ୍ଚାଇବା। ତେବେ ଆଜି ତ ସମୟ ହୋଇଗଲାଣି, ମାଳିକାକୁ ଏଇଠାରେ ରଖିବା, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।